ସମୟତେ ପାଣ୍ଡରେ କା ପ୍ରୋଗ୍ରାମ ପାଣ୍ଡରେ ପାଣ୍ଡରେ ଆପଣ କୋଉଠୁ ଆସିଲେ ଆପଣ ଆମେ ଆସିଥିନୁ ଭବନସରପୁର ଭବନସରପୁର ଆସିଲେ କ'ଣ କହିକି ଆଣିଲେ ଆପଣଙ୍କୁ ଆମେ କହିଲେ ଯେ ମୁଁ ହେଉଛି ମହିଳା ସମସ୍ତାନ ଯିବ ସେଠିକି ସମସ୍ତେ ଆଉ ଗାଡ଼ି ପଠେଇଲେ ଆସିଲୁ ଏଇଟା ପାଣ୍ଡେ ଆସିଲୁ ନବୀନ ପଟ୍ଟନାୟକ ପିଏ ନବୀନ ପଟ୍ଟନାୟକ ପିଏ ନା ଟିଫିନ୍ ଦେଲେ ଗାଡ଼ିରେ ଏଠି ଅଛି ଆମେ ପଳେଇ ଆସିନୁ ଏ ଭିଡ଼ରେ କିଏ ଖାଇବ ଆମକୁ ତ ଖାଇବାକୁ ଦେଲେନି ଆଇସ୍କ୍ରିମ ଖାଇକିରି ଆସିଲୁ ଯାଜପୁର ଯୋଉ ଇଏ କୁରାସୁରୁ ପାଣ୍ଡିଆନ।